ହାଏ ଫ୍ରେଣ୍ଡସ୍, ନମସ୍କାର। ବିନୋଦ ବିଦ୍ୟୁତ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଦ୍ୟୁତ ପ୍ରଭା। ଆଜି ଆମେ ଆସିଛୁ ନାଲକୋ। ନାଲକୋରେ ହେଉଛି ବିଶ୍ୱକର୍ମା ପୂଜା। ଆମେ ତ ରାତିରେ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ଆସିବୁ, କିନ୍ତୁ ଯେହେତୁ ମୁଁ ସପିଂ କରିକି ଅନୁଗୁଳରୁ ନାଲକୋ ରାସ୍ତା ଦେଇକି ଘରକୁ ଯାଉଛି, ତ ଏଇଠି ମୁଁ ଗୋଟେ ବ୍ଲଗ୍ ବନାଉଛି। ଦିନରେ ପୁରା କ୍ଲିଅର୍ ଏବଂ ଫାଙ୍କା ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ନାଲକୋରେ ଏଇ ବର୍ଷ 2022ରେ ପ୍ରାୟ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ଏବେ ଏଇ ବର୍ଷ ଷ୍ଟାର୍ଟ ହେଇଛି ଯାତ୍ରା। ତ ଇଏ ହେଉଛି ଫର୍ଷ୍ଟ ବିଶ୍ୱକର୍ମାଙ୍କ ମେଢ଼, ଯେଉଁଟାକି ଆମର ଦେଶଭକ୍ତ ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କ ବ୍ୟାନର ଲାଗିକି ହେଇଛି। ଏଇଟା ହେଉଛି ସେକେଣ୍ଡ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେହେତୁ ଆମେ ଗାଡ଼ିରେ ଯାଉଛୁ, ଟିକେ ସ୍ପିଡ଼୍ ଅଛି। ଏଇଟା ଥାର୍ଡ଼। ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍ର କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଫୋର୍, ଯେଉଁଟାକି ବାହୁବଲି ସେଟ୍, ଗୋଲ୍ଡେନ୍ କଲର୍। ଫଟୋ ବହୁତ ବଢ଼ିଆ ଆସିବ ରାତିରେ। ଏଇଟା ଦେଖନ୍ତୁ, ପୁରା ରାଜମହଲ ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ବି ଗୋଟିଏ ବହୁତ ସୁନ୍ଦର ହେଇଛି। ଭିତରକୁ ତ ଆମେ ଯିବା ରାତିରେ, ରାତିରେ ବି ବ୍ଲଗ୍ ବନେଇବି, କିନ୍ତୁ ଯେହେତୁ ମୁଁ ଏପଟେ ଫେରୁଛି, ଦେଖିନିଅନ୍ତୁ। ଏଇଟା ଗୋଟେ ନୂଆ ହେଇଛି ରକେଟ୍। ଏଇଠି ତାର ରକେଟ୍ ଯିବା ଆସିବା କରୁଛି, ସେଇଟା ବି ଗୋଟେ ବନେଇଛନ୍ତି। ଭିତରେ କିଛି ବି ଦୋକାନ କିମ୍ବା ଫୁଡ଼୍ ଆଲାଉ ନାହିଁ, ଯାହା ବି ସବୁ ବାହାରେ ଅଛି। ଭିତରେ କେବଳ ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ। ଏଇଟା ବହୁତ ସୁନ୍ଦର ହେଇଛି। ଏଇଠି ତ ମୁଁ ରାତିରେ ବହୁତ ଫଟୋ କ୍ଲିକ୍ କରିବି। ଏଇଟା ବି ଗୋଟେ ଅଛି। ଟୋଟାଲ୍ 27ଟି ମେଢ଼ ଏ ବର୍ଷ ତିଆରି କରାଯାଇଛି ଗୋଟିଏ ଲାଇନ୍ରେ। ଏଇଟା ତ ବହୁତ ସୁନ୍ଦର ହେଇଛି, ଅରେଞ୍ଜ, ବ୍ଲୁ ଆଣ୍ଡ ହ୍ୱାଇଟ୍ର କମ୍ବିନେସନ୍। ହେଲ୍ପ ସେଣ୍ଟର ବହୁତ ଗୁଡ଼ାଏ ଅଛି, ଆପଣ କିଛି ବି ଅସୁବିଧା ଫିଲ୍ କରିବେ। ଏଇଟା ଗୋଟେ ନୂଆ ହେଇଛି। ଏଇଟା ତ ଗୋଟେ ହ୍ୟୁଜ୍ ପୁରା ରାଜମହଲ ଟାଇପ୍ର ହେଇଛି। କାଶ ଭିତରକୁ ବି ଯାଇପାରନ୍ତି ଏବେ। ଏଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍ରେ ବୁଦ୍ଧାଙ୍କ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ହେଇଛି। ଗୋଟେ ବଡ଼ ମେଢ଼ ହେଇଥିବ ମେ ବି ଭିତରେ ରାତି।